ଶେଷରେ ଗନ୍ଧର୍ବ ଜଟଙ୍କୁ ମିଳିଲା ସହାୟତା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତ ତୁଳସୀପୁର ଗାଁର ବାସିନ୍ଦା ଗନ୍ଧର୍ବ ଜଟ 18 ବର୍ଷରୁ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ ଜଟ। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ତାଙ୍କ ପରିବାରକୁ ମିଳିଲା ଆର୍ଥିକ ସହାୟତା। 18 ବର୍ଷରୁ ଶଯ୍ୟାଶାୟୀ, ଅଚିହ୍ନା ସ୍ନାୟୁ ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗୁଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତ ତୁଳସୀପୁର ଗ୍ରାମର ଗନ୍ଧର୍ବ ଜଟ। ପତ୍ନୀ ଅହଲ୍ୟା ଓ 13 ବର୍ଷର ପୁଅ ସତ୍ୟାନନ୍ଦ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କର ଔଷଧ ଖର୍ଚ୍ଚ ଓ ପୁଅର ପାଠପଢା ପାଇଁ ଅର୍ଥ ବାଧକ ସାଜିଛି। ଏ ସମ୍ପର୍କରେ ଏମ୍ବିସି ଟିଭିରେ ପ୍ରକାଶ ପାଇବା ପରେ ମା ଆଦିଶକ୍ତି ଯୁବ ପରିଷଦର କର୍ମକର୍ତ୍ତାମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏ ରୋଗ ବି ଆଗରେ ପଡ଼ିଛି, 18 ବର୍ଷ ହେଲାଣି ଆଉ ଅସୁବିଧା ହେଉଛି। ସରକାର ତରଫରୁ କ'ଣ କିଛି ହୁଅନ୍ତା। ଆଦିଶକ୍ତି ଯୁବ ପରିଷଦ ଗୋଟେ ସେବାକାରୀ ପରିଷଦ। ଏଇଭଳିଆ କାମ ଆମେ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଜାଣିବାକୁ ପାଇଲୁ ଯେ ଜଣେ ଭାଇ ଆମର, ତାଙ୍କ ଅବସ୍ଥା ଏମିତି ଦୁରାରୋଗ୍ୟ ରୋଗରେ ପୀଡ଼ିତ ଆଉ ଚଳିପାରୁନାହାନ୍ତି, ଆର୍ଥିକ ଅବସ୍ଥା ବି ଭଲ ନାହିଁ। ତେଣୁ ଆମେ ଭାବିଲୁ ଯେ ଆମର କିଞ୍ଚିତ ମାତ୍ର ସାହାଯ୍ୟ ଦେଇ ତାଙ୍କୁ ଆମେ କୃତକୃତ ହବୁ। ଆମେ ଏଠି ପହଞ୍ଚିଲୁ, ଆସିକିରି ଆସି ପହଞ୍ଚିକି ଆଦିଶକ୍ତି ଯୁବ ପରିଷଦର ସମସ୍ତ ସଦସ୍ୟ ବି ଆସି ପହଞ୍ଚିଛନ୍ତି। ନିଜ ବ୍ୟକ୍ତିଗତ ଉପାର୍ଜନରୁ, ନିଜ ପକେଟରୁ ସହାୟତାର ହାତ ବଢ଼ାଉ ଆଉ ଆଜି ଆସିକିରି ସୁଭଦ୍ରାଙ୍କ ପାଖରେ ପହଞ୍ଚିଲୁ। ସୁଭଦ୍ରା ଆମକୁ ଆଣି ସେ ଗନ୍ଧର୍ବ ଭଟ୍ଟଙ୍କ ଘରେ ପହଞ୍ଚେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଆମେ ଆଗାମୀ ଦିନରେ ଯେତେ ସହଯୋଗର ହାତ ବଢ଼ିବା କଥା ବଢ଼େଇବାରେ ଲାଗି ରହିବୁ। ମା ଆଦିଶକ୍ତି ଯୁବ ପରିଷଦର କର୍ମକର୍ତ୍ତା ଗନ୍ଧର୍ବଙ୍କ ଘରେ ପହଞ୍ଚି ତାଙ୍କ ଦୁର୍ଦ୍ଦଶାର ବାସ୍ତବତା ଦେଖିଥିଲେ। ଏହା ସହିତ ଗନ୍ଧର୍ବଙ୍କ ପରିବାରକୁ ଆର୍ଥିକ ସହାୟତା ଦେଇଛନ୍ତି। ମା ଆଦିଶକ୍ତି ଯୁବ ପରିଷଦର ଏପରି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଧନ୍ୟବାଦ ଦେବି ଅଭିଳାଷ ବାବୁଙ୍କୁ। ସିଏ ତାଙ୍କ ସହଯୋଗ ଟିମ୍ ନେଇ ଆମର ଏଇ ଅସହାୟ ଗନ୍ଧର୍ବ ଜଟକୁ ସହଯୋଗ କରିବାର ହାତ ବଢ଼େଇଛନ୍ତି। ଗନ୍ଧର୍ବ ଜଟ ଯିଏ ବହୁତ ଦିନ ହେଲା ପୀଡ଼ିତ ହେଇକି ଅଛନ୍ତି, ବହୁତ ଅସୁବିଧାରେ ମଧ୍ୟ ସିଏ ରହିଛନ୍ତି ଆମ ପଞ୍ଚାୟତରେ। ତେଣୁ ତାଙ୍କୁ ସହଯୋଗ ହାତ ବଢ଼େଇଥିବାରୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ। ତେବେ ଗନ୍ଧର୍ବ ଓ ତାଙ୍କ ପରିବାରକୁ ସରକାରୀ ସହାୟତା ମିଳିଲେ ପୁରା ପରିବାର ଅଭାବ ଅନଟନରୁ ବାହାରି ପାରନ୍ତେ। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।